ଭୁବନ ମୋହନ ଜେନା, ଭାରତୀୟ ଜନତା ପାର୍ଟି। ମ୍ୟୁନିସିପାଲିଟିରେ ଯୋଉ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ? ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟିର ଦୟନୀୟ ସ୍ଥିତି, ଏଠିକାର ଦୁର୍ନୀତି, ଅପାରଗତା, କର୍ମଚାରୀମାନଙ୍କର ସରକାରୀ ପାଣ୍ଠି ଲୁଣ୍ଠନ, ୟାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏଠି ଗଣଧାରଣା। ଆଗାମୀ ଦିନରେ ଆପଣଙ୍କର ଯାହା ସବୁ ଦାବି ରହୁଛି, ଯଦି ପୂରଣ ନ ହୁଏ ତ କ'ଣ କରିବେ ଆପଣ? ଦାବି କ'ଣ ଆପଣଙ୍କର ରହିଛି ବର୍ତ୍ତମାନ? ଭାରତୀୟ ଜନତା ପାର୍ଟି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ କେମିତି ହଟାଏ, ସେ କଥା ମାନନୀୟ ନରେନ୍ଦ୍ର ମୋଦି ତାର ବାର୍ତ୍ତା ଦେଇଛନ୍ତି। ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନର କ୍ୟାଡର ଭିତରେ ନଥିବା, ଓଏଏସ୍ ଓଆରଏସ୍ ହେଇନଥିବା ଜଣେ ବ୍ୟକ୍ତି ଏଠି ଦୀର୍ଘସ୍ଥାୟୀ ଭାବରେ ଏକ୍ଜିକ୍ୟୁଟିଭ ଅଫିସର ହେଇ ସହରବାସୀଙ୍କ ସ୍ୱାର୍ଥରେ ଆସୁଥିବା ପାଣ୍ଠିକୁ ଲୁଣ୍ଠନ କରୁଛନ୍ତି। ଆଜ୍ଞା, ଆମେ ବଡ଼ ଆଗାମୀ ଦୁର୍ଭାଗ୍ୟର କଥା, ଆଜ୍ଞା, ଆମେ ତାଙ୍କ ପୃଷ୍ଠପୋଷକ ମାନେ ମଧ୍ୟ ବଡ଼ ବଡ଼ ସ୍ତରରେ ଅଛନ୍ତି। ସେମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦବୀରେ ଅଛନ୍ତି ଏବଂ ପ୍ରତିନିଧି ସ୍ତରରେ ଅଛନ୍ତି। ସେଥିପାଇଁ ଏ ବାବୁ ଲୋକଙ୍କ ସ୍ୱାର୍ଥ ନୁହେଁ, ଇଏ ପିସି ସିଣ୍ଡିକେଟର ସଦସ୍ୟ। ବାପ ପୁଅ ସିଣ୍ଡିକେଟର ସଦସ୍ୟ ହେଇ ପିସି କଲେକ୍ସନ କରିବାରେ ବ୍ୟସ୍ତ ଅଛନ୍ତି। ଆଜ୍ଞା, ଯୋଉ ବୁଲା କୁକୁର ଗାଈ ମାନଙ୍କୁ ଯୋଉ ଖାଦ୍ୟ ଆସୁଛି ଦିନକୁ 5000 ଟଙ୍କା, ଆଉ ଚଢେଇ ମାନଙ୍କ ପାଇଁ 200 ଟଙ୍କା, ଏଇଭଳି ଦୁର୍ନୀତି କ'ଣ ପ୍ରକୃତରେ ଗାଈ କୁକୁର ଏମାନଙ୍କୁ ଦିଆଯାଉଛି ଖାଦ୍ୟ? ଏମାନେ ଏଭଳି ଅମଣିଷ ସ୍ତରରେ ପହଞ୍ଚିଛନ୍ତି। ଇଏ କୁକୁର ମୁହଁରୁ ଛଡ଼େଇ ଖାଉଛନ୍ତି, ବୁଲା ଗାଈ ଗୋରୁଙ୍କ ମୁହଁରୁ ଛଡ଼େଇ ଖାଉଛନ୍ତି। ଏ ମ୍ୟୁନିସିପାଲିଟିକୁ ସଫା କରୁଥିବା ସଫେଇ କର୍ମଚାରୀଙ୍କ ପେଟ ପକେଟ କାଟି ବି ଏମାନେ ଲୁଟ୍ କରୁଛନ୍ତି। ଠିକାଦାର ସହିତ, ସରକାରୀ ବିଭାଗ ସହିତ ଏମାନେ ଫିକ୍ସିଂ କରି ଲୁଟପାଟରେ ବ୍ୟସ୍ତ ଅଛନ୍ତି। ଦିଲ୍ଲୀପ କୁମାର ଦାସ, ଭାରତୀୟ ଜନତା ପାର୍ଟି ନଗର ସଭାପତି, କେନ୍ଦ୍ରାପଡ଼ା। ଆପଣମାନେ ଆଜି ମ୍ୟୁନିସିପାଲିଟି ଆଗରେ ଯୋଉ ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ଦାବି କ'ଣ? ଦେଖନ୍ତୁ, ଆମେ 8/7/2021 ତାରିଖ ଦିନ ଏକ ଉପଜିଲ୍ଲାପାଳ ତଥା ମ୍ୟୁନିସିପାଲିଟିର ପ୍ରଶାସକକୁ ଏକ ଦାବିପତ୍ର ଦେଇଥିଲୁ ବିଭିନ୍ନ ସମସ୍ୟାକୁ ନେଇ। ଆଜି ଏକ ମାସ ପାଖାପାଖି ହୋଇଛି ବିତି ଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ପ୍ରଶାସକ ଆମର କୌଣସି ଦାବି ସମ୍ପର୍କରେ କର୍ଣ୍ଣପାତ କଲେ ନାହିଁ। ଆମେ ଅପେକ୍ଷା କଲା ପରେ ଆଜି ବାଧ୍ୟ ହୋଇ କେନ୍ଦ୍ରାପଡ଼ା ପୌର ସଂସ୍ଥା କାର୍ଯ୍ୟାଳୟ ପରିସରରେ ଗଣଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ଯେଉଁ ଅଛି, ଯଦି ପ୍ରଶାସକ ନ ଶୁଣନ୍ତି, ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ଧାରଣା ଦେବୁ ଏବଂ ଏହାକୁ ପ୍ରତି ନଗରରେ ବିରୋଧ କରାଯିବ। ମୁଖ୍ୟ ସମସ୍ୟା ହେଉଛି ଆମର ଡ୍ରେନେଜ୍ ବ୍ୟବସ୍ଥା। ଆଜି ଦେଖନ୍ତୁ, ବର୍ଷା ଦିନ ବର୍ତ୍ତମାନ ଚାଲିଛି, ସବୁ ୱାର୍ଡ଼ରେ ଘରେ ଘରେ ପାଣି ପଶୁଛି। ଆଉ ପରିମଳ କଥା ନ କହିବା ଭଲ। ଏଠାରେ 2012 ମସିହା ପରଠାରୁ ଏପର୍ଯ୍ୟନ୍ତ ନିର୍ବାଚିତ ପ୍ରତିନିଧି ନାହାନ୍ତି। ରାଜ୍ୟ ସରକାର ଜାଣିଶୁଣି ଏଠାରେ ନିର୍ବାଚନ କରୁନାହାନ୍ତି। ନିର୍ବାଚନ କଲେ ପ୍ରତିନିଧି ଆସି ଏ ଆସନରେ ବସିଲେ ବିରୋଧାଭାସ ହେବ। ତେଣୁକରି ଏଠାର ଯିଏ ପ୍ରଶାସକ ଅଛନ୍ତି ପୌର କାର୍ଯ୍ୟାଳୟର, ସିଏ ଏଠାରେ ଆମର ବିଧାୟକ, ତାଙ୍କ ସାଙ୍ଗରେ ମିଶି ଏଠାରେ ହରିଲୁଟରେ ବ୍ୟସ୍ତ ଅଛନ୍ତି ଏବଂ କେନ୍ଦ୍ରୀୟ ଯୋଜନାରେ କୋଟି କୋଟି ଟଙ୍କା ଆସୁଥିବା ବେଳେ ତାହାକୁ ବାଟମାରଣା କରୁଛନ୍ତି ଏବଂ ତାଙ୍କର ଯିଏ ବିଜେଡ଼ିର କର୍ମୀ, ତାଙ୍କୁ ଧରା ଧରି କରି ପ୍ରତ୍ୟେକ ୱାର୍ଡ଼ରେ ତାଙ୍କର ଲୋକଙ୍କର କାର୍ଯ୍ୟକ୍ରମ ହେଉଛି। ସାଧାରଣ ଜନସାଧାରଣଟିଏ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଭତ୍ତା ଆଦିରୁ ବଞ୍ଚିତ ହେଉଛି ଏବଂ ସେ ପୌର କାର୍ଯ୍ୟାଳୟକୁ ଆସିଲେ ପୌର ଅଧିକାରୀ ତାକୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଇଏ ରାଜ୍ୟ ସରକାର 5Tର କଥା କହୁଥିବା ବେଳେ ଏ ସରକାର ଆଜି ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଉ ଆର ମୁଖ୍ୟ କଥା ହେଉଛି ଯେ ପରିମଳ ବ୍ୟବସ୍ଥା ଏବଂ ଜଳ ନିଷ୍କାସନ। ଆପଣ ଦେଖନ୍ତୁ, ଦୁହୁରିଆ ପାଖରୁ ଗୋଟେ ଇଚ୍ଛାପୁର ପର୍ଯ୍ୟନ୍ତ ମଧୁସାଗର ଥିଲା। ଧୀରେ ଧୀରେ ସେ ମଧୁସାଗର ପୋତି ହୋଇସାରିଲାଣି ଏବଂ ତାକୁ ବିଭିନ୍ନ ଲୋକମାନେ କବ୍ଜା କରିସାରିଲେଣି। ଆମେ ଅନୁରୋଧ କରିବୁ, ଏହାର ଗୋଟେ ଉଚ୍ଚସ୍ତରୀୟ ବୈଷୟିକ କମିଟି ତିଆରି ହେଉ ଏବଂ ଯେଉଁମାନେ ଏ ଅବରୋଧ କରିଛନ୍ତି ତାକୁ ଭଙ୍ଗାଯାଉ ଏବଂ ଏହାର ଉଚ୍ଚସ୍ତରୀୟ ବୈଷୟିକ କମିଟି ମାଧ୍ୟମରେ ଏ ସମସ୍ୟାର ସମାଧାନ ହେଉ। ଆଉ 3 ନମ୍ବର କଥା ହେଲା, କେନ୍ଦ୍ରାପଡ଼ା ପୌର କାର୍ଯ୍ୟାଳୟରେ ଯେଉଁ ବିଗତ ଦିନ ହେବ, 35 37 ବର୍ଷ ହେବ କର୍ମଚାରୀମାନେ ଗାଦି ମାଡ଼ି ବସିଛନ୍ତି, ସେ କର୍ମଚାରୀଙ୍କ କ'ଣ ପାଇଁ ବଦଳି କରାଯାଉନି? ତାଙ୍କର ବଦଳି କରାଯାଉ, ତାଙ୍କର ସମ୍ପତ୍ତି ଯାଞ୍ଚ ହେଉ ଏବଂ ଏ ବିଷୟରେ ଆମେ ଲିଖିତ ଭାବେ ଯିଏ ଆମ ପ୍ରଶାସକ ଅଛନ୍ତି, ଆମେ ତାଙ୍କୁ ଜଣାଇଥିଲୁ। ସେ କର୍ଣ୍ଣପାତ ନ କରିବାରୁ ଆଜି ଏ ଆନ୍ଦୋଳନ ଆରମ୍ଭ ହୋଇଛି।